ସୈନିକ ଯୁଦ୍ଧ ବେଳେ ତା ପ୍ରେମିକା ପାଇଁ ଶେଷ ଚିଠି ଖଣ୍ଡେ ଲେଖିଥିଲା। ଆଦୌ ଭୟ କରିନାହିଁ ଯୁଦ୍ଧକୁ। ମୁଁ ଜାଣେ ବାରୁଦ କି ବିସ୍ଫୋରଣରେ ଶେଷ ହେବନି ଆମ ପ୍ରେମ। ଯୁଦ୍ଧ ସରିଲେ ମୁଁ ତୋ ପାଖକୁ ଯିବି। ଗୋଟେ ସୋରିଷ ଫୁଲିଆ ଛିଟ ସେଟ୍ ତୋ ପାଇଁ ନେବି। ତୁ ପିନ୍ଧିବୁ। ମୋ ଆଖିରୁ ଅନ୍ଧାର ନେଇ କଜଳଗାର ଟାଣିବୁ। ମୋ ହାତରେ ଆୟୁଷ ରେଖାକୁ ମୁଁ ଚୁମା ଦେଉଛି। ଜହ୍ନକୁ ଆଣି ତୋ ଗଭାରେ ସଜେଇବେ। ମୁଁ ତୋ କଥା ନିହାତି ଭାବୁଛି। ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛି। ଯୁଦ୍ଧ ସରିଲେ ଆମ ଓଠ ନିବିଡ଼ ଚୁମ୍ବନରେ ବାନ୍ଧି ହେବ ଚିରକାଳ। ଦୁଇ ଜଣ ବହୁତ ଶୀଘ୍ର ବିବାହ କରିବା। ତୋ ପରି ସୁନ୍ଦରୀ ଫୁଲଟିଏ ଗୋଟେ ଝିଅ କରିବା। ଆଦୌ ଭୟ କରିନା ଯୁଦ୍ଧକୁ। ମୁଁ ଜାଣେ ବାରୁଦ କି ବିସ୍ଫୋରଣରେ ଶେଷ ହେବନି ଆମ ପ୍ରେମ। ଯୁଦ୍ଧରେ ଅମର ହେଇଥିବା ସୈନିକ ପକେଟରୁ ବାହାରିଥିବା ଚିଠି ଖଣ୍ଡେ। ରହିଲି। ଜୟ ଜଗନ୍ନାଥ।